ଦିଦି। ଆଜ୍ଞା। ଶିବାନୀ ମଣ୍ଡଳ କହୁଥିଲେ? ହଁ। ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ। ହଁ ସାର୍, ନମସ୍କାର। ନମସ୍କାର। ଆଉ ଦିଦି, ଏବେ କେମିତି ଅଛନ୍ତି? ଭଲ ଅଛି ସାର୍। ଆଚ୍ଛା, ଆଉ ଏଇ ଯୋଉ ବାତ୍ୟା ଯୋଉ ଦାନା ଆସିଲା, ଆପଣଙ୍କର ଏରିଆରେ ଫଲ୍ କଲା? ହଁ ସାର୍। ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆ ହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ? ହଁ ସାର୍। ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ଼ କାମ କରିଛନ୍ତି। ସେ ଯୋଉ 82 ବର୍ଷିଆ ବୁଢ଼ୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକରି ଆଣିଲେ 1.5 କିଲୋମିଟର। ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ? ସାର୍, ମନ ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅମ୍ଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତଙ୍କ ପାଖକୁ। ଆଚ୍ଛା, ଇଏ ଇଏ ଏବେ ଯୋଉ ଥିଲା କାଲି, ଯୋଉ ଲୋକମାନଙ୍କୁ ଆଣିବା ପାଇଁ ଆଶ୍ରୟସ୍ଥଳକୁ, ଯୋଉ ବୁଢ଼ା ବୁଢ଼ୀ ଲୋକମାନେ ଆସିପାରୁନଥିଲେ, ତାଙ୍କୁ ଆପଣ ପ୍ରଥମେ 23 ତାରିଖରେ କହିଲେ, ତାପରେ ପୁଣି ଆଉ ଥରେ 24 ତାରିଖ ସକାଳେ ପୁଣି ଆଉ ଥରେ କିଏ ରହିଗଲେ କି ବୋଲି ପୁଣି ଆଉ ଥରେ ଆପଣ ଗଲେ। ହଁ ସାର୍। ଏଥିରେ କେତେ ଜଣ ଲୋକଙ୍କୁ ଆପଣ ଶେଷରେ ବୁଝେଇକି ଆଣିଲେ? ଆମେ ସାତ ଜଣଙ୍କୁ ବୃଦ୍ଧ ମାଉସୀ ମଉସାକୁ ଆଣିଛି, ଆଉ ପ୍ରସୂତି ମାକୁ ଦୁଇ ଜଣଙ୍କୁ ଆଣିଛି। ଦୁଇ ଆଉ ଦୁଇ ଜଣ ପ୍ରସୂତି ମା ଥିଲେ? ହଁ, 7 ଦିନର ପିଲା। 7 ଦିନର ପିଲା ସେମାନେ ହେଇଥିଲେ, ଛୁଆମାନେ? ହଁ। ଆଚ୍ଛା, ଆଉ ସେ ମାକୁ ବି ଆଣିଲେ, ସେ ଛୁଆଙ୍କୁ ନିଜେ ଧରିକି ଆପଣ ଆଣିଲେ? ହଁ ସାର୍, ଆମର ଗୋଟେ ଖାଳ ଅଛି, ଖାଳେ ପାହାରିକି ଆମ କାଠ ଗୋଟେ ପୋଲ ଅଛି, ସେ କାଠ ପୋଲ ଦେଇକି ସାହାଯ୍ୟ କରିକି ମୁଁ ଆଣିକି ଆଶ୍ରୟସ୍ଥଳୀରେ ପହଞ୍ଚେ। ଆଚ୍ଛା, ଏଇ 80 ବର୍ଷିଆ ଯୋଉ ବୃଦ୍ଧା ଥିଲେ ପାରାଲିସିସ୍ ହେଇକି, ହଁ ଏ ସାର୍। ତାଙ୍କର ଘର ଲୋକ କେହି ନଥିଲେ କି? ସେମାନେ ଆଣିଲେନି? ସେ ସାର୍, ତାଙ୍କ ପୁଅ ନାତି କଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟେ କୋଣରେ ବସି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି? କହିଲା, ହଁ, ମୁଁ ଯିବି ଯେ ମତେ କେହି ନେଇଯାଉନି। ସେତେବେଳେ ମୁଁ ତାକୁ କଣ କେମିତି ଆଣିବି? ମୁଁ ନିଜେ କାନ୍ଧରେ ତାଙ୍କୁ ବୋହିକି ଆଣେ। ହୁଁ, ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକିରି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି। ଭାରି ଖୁସି ଲାଗିଲା ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ, ସେବାରେ, ଆଉ ତମକୁ ବି ମୁଁ ଧନ୍ୟବାଦ ଦଉଛି। ଆଉ ଇଏ କଣ କାମ, କେବେରୁ ଏମିତି କାମ କରୁଛ ସେମିତି? 2006 ଜୁନ ମାସରୁ ମୁଁ ଜଏଣ୍ଟ ହେଲିନି। ମୁଁ ସଦାବେଳେ ଗର୍ଭବତୀ କଣ, ପ୍ରସୂତି, କିଶୋରୀ ବାଳିକା, ଯେତେବେଳେ ଯାହା ସାହାଯ୍ୟ ଆମ କାନକୁ ବାଜିଲା ମାନେ ଆମ ଘର ଦ୍ୱାର ଛାଡି ଦେଇକି ଆମେ ସେବା ପାଇଁ ବହୁତ ଆମେ କରୁଛି। ଆଚ୍ଛା, ହଉ ହଉ, ଠିକ ଅଛି। ଆଉ ଏବେ ବର୍ଷା ହଉଛି ନା ଛାଡିଗଲାଣି ଗାଁରେ? ସାର୍, ବର୍ଷା ହଉଛି ଗାଁରେ। ମାଉସୀ ମଉସାକୁ ଯେ ଆଣିଥିଲି, ବୃଦ୍ଧ ମଉସା ମଉସା, ସେବେଳେ କହିଲେ ଆଉ ତ ଆସିବନି। ପୁଣି ଆମେ ଆଜି ଗୋଟେ 1:30 ବେଳକୁ ତାଙ୍କ ଘରେ ପୁଣି ନେଇକି, ଯେମିତି ଆଣିଥିଲି ମୁଁ ସେମିତି ନେଇକି ତାଙ୍କ ଘରେ ସମସ୍ତଙ୍କୁ ଛାଡିକି ଆସିଲି। ଏପର୍ଯ୍ୟନ୍ତ ସମସ୍ତେ ଘରକୁ ଗଲେଣି ଆଶ୍ରୟସ୍ଥଳୀରୁ? ହଁ ସାର୍, ଆଉ ତିନି ଜଣ ଅଛନ୍ତି। ତାଙ୍କ ଘର ପୁରା ନଈ ପଟେ ତ ତାଙ୍କ ଘର ଦୁଆର ଉଡି ଯାଇଛି ମଉସା ମାଉସୀର। ସେ ଯାଇପାରିଲେନି, ସେ ଅଛି ଏବେ ଆଶ୍ରୟସ୍ଥଳୀରେ। ସେ ତିନି ଜଣ ଯାଇପାରିନାହାନ୍ତି? ନାଇଁ ସାର୍। ତା ଭିତରେ ଏଇ 80 ବର୍ଷିଆ ବୃଦ୍ଧା ଯାହାକୁ ବୋହିକି ଆଣିଥିଲେ, ସିଏ ବି ଅଛି? ହଁ ସାର୍। ତାକୁ କେବେ ନେଇକି ଯିବ? ସେ କାଲି ଯଦି ହେଲେ, ତାଙ୍କ ଘରଟା ସଜାଡ଼ି ଦେଲେ କାଲି ଯିବ ଆଉ। ସେ ତା ଘର ସଜାଇଲା ପର୍ଯ୍ୟନ୍ତ ସେଇଠି ଥାଉ ଆଶ୍ରୟସ୍ଥଳୀରେ। ହଁ ସାର୍। ହଁ, ସେଠି କହିବ ସେ ବାବୁମାନଙ୍କୁ, ସେ ରହିବା ପାଇଁ ତାଙ୍କ ଖାଇବା ବ୍ୟବସ୍ଥା, ରହିବା, ସେବା କରିବା ସବୁ କାମ ଟିକେ ସେଠି ହଉ। ହଁ ସାର୍, ଆମେ ତ ସେବା କରିବା ପାଇଁ ପ୍ରସ୍ତୁତ ସାର୍। ହୁଁ ହୁଁ, ଖାଇବା ବ୍ୟବସ୍ଥା ବି ସରକାର କରିବେ ସେଠି। ଆମେ ସେ ଯୋଉ ଆପଣ ଯୋଗେଇ ଦଉଛ, ଆଉ ଅସୁବିଧା କଣ ସେଠି ଅଛି? କିଏ ବୁଝୁଛନ୍ତି ସବୁ ସେ ଆଶ୍ରୟସ୍ଥଳୀରେ? ଆମର ଶିକ୍ଷକ ଟିଚର ସାର୍ ଅଛନ୍ତି, ଓଇଟମା ସେକ୍ରେଟାରୀ ଅଛନ୍ତି। ଶିକ୍ଷକ କିଏ ଅଛନ୍ତି? ଆମ ତରୁଣ କୁମାର ମାଇତି। ତରୁଣ କୁମାର ମାଇତି? ହଁ ସାର୍। ଆଚ୍ଛା, ସିଏ ବି ସେ ସ୍କୁଲରେ ଭଲ ମନ୍ଦ ବୁଝୁଛନ୍ତି? ହଁ ସାର୍। ସିଏ ଏବେ ପାଖରେ ଅଛନ୍ତି ନା ଦୂରରେ ଅଛନ୍ତି? ନା ସାର୍, ମୁଁ ତ ମୋ ଘର ପାଖରେ ଅଛନ୍ତି। ଆପଣ ସେ ଘର ପାଖରେ ଅଛନ୍ତି। ଆଚ୍ଛା, ଆପଣଙ୍କର ଘରେ ପାଣି ପଶିଛି କି ନାହିଁ? ହଁ ସାର୍, ଆମେ ତ ଘର ଚାଳ ଘର, ଆମର ତ କୋଠା ଘର ନାହିଁ, ଚାଳ ତମ ଘର ଘର। ପାଇନ? ନା ସାର୍, ଆମେ ଘର ପାଇନୁ। କାହିଁ, ସେ ତୁମର ନାଁ ନଥିଲା କି ଘର ପାଇବାରେ? ଘର ଲିଷ୍ଟ ଥିଲା ତ, ଘର କହିଥିଲେ ଆଜି ହବ, କାଲି ହବ, ଏଇଭଳିଆ ଚାଲିଛି। ଏଥର ମୁଁ ଯାଇଥିଲି ପଞ୍ଚାୟତକୁ ମିଟିଂ ରେ, ସେଇଠି କହିଥିଲା ଯେ ତମ ଘର ଆସିଛି ବୋଲି। କିଏ କହୁଥିଲା? ଏଇ ଆମ ସରପଞ୍ଚ। ସରପଞ୍ଚଙ୍କ ନାଁ କଣ? ଭବାନୀ ପାତ୍ର। ଭବାନୀ ପାତ୍ର। ହଁ। ଘର ଆସି କହିଲେ, କିନ୍ତୁ ଘର ଦଉନାହାନ୍ତି? ନାଇଁ ସାର୍। ହଉ। ଆମେ ତ ଏଠି 20 ବର୍ଷ ଘର କଲିନି, ଏଠି ଆମର ଗୋଟେ କରେଣ୍ଟ ଖୁଣ୍ଟି ବି ସାର୍ ପାଇପାରୁନି। ହଉ, ମୁଁ ବିଡିଓକୁ କହିଦେବି। ତମର ବିଡିଓ ବ୍ଲକ କୋଉଠି? ରାଜନଗର। ରାଜନଗର। ରାଜନଗର ବିଡିଓକୁ ମୁଁ କହିଦେବି, ସେ ତମକୁ ଘରଟେ ତୁରନ୍ତ ଦେବେ। ଶିବାନୀ ଦିଦି, ଓଡ଼ିଶାରେ ସବୁ ଲୋକ ଆପଣଙ୍କୁ ଜାଣିଲେ ଶିବାନୀ ଦିଦି ବୋଲି। ଆଉ ଆପଣ ଆଗକୁ ଆହୁରି କାମ କରନ୍ତୁ, ସରକାର ସବୁ ପ୍ରକାର ତମକୁ ସାହାଯ୍ୟ କରିବ। ହଉ ସାର୍।